ଭଗବାନ ମଣିଷର ଭ୍ୟାଲ୍ୟୁ କେତେବେଳେ ବଢ଼େଇଥାନ୍ତି ଜାଣିଛନ୍ତି? ମଣିଷର ଭ୍ୟାଲ୍ୟୁ ବଢ଼ିଥାଏ ସେତେବେଳେ ଯେତେବେଳେ ମଣିଷ କିଛି ଘାତ ପ୍ରତିଘାତ ଦେଇ ଗତି କରିଥାଏ। କେମିତି? ସମୟ ଖରାପ ପଡ଼େ, ଲୋକ କୁହନ୍ତି ସମୟ ଖରାପ ପଡ଼େ। ନା, ସମୟ ସହିତ ଯେତେବେଳେ ମଣିଷ ଚାଲେ କିଛି ନା କିଛି ଗୋଟେ ତା ଲାଇଫରେ ଚେଞ୍ଜ ହେବାକୁ ଲାଗେ, ସେତେବେଳେ ସେ ଘାତ ପ୍ରତିଘାତ ହେଇଥାଏ। ଝରଣାର ସାଉଣ୍ଡ କେତେବେଳେ ଆସେ? ଝରଣା ତ ପାଣି ଗଡ଼ି ଚାଲିବ, ତାର ଆମେ ଜାଣିବା କେମିତି ସେଠି ଝରଣା ଅଛି, ଶବ୍ଦ ହେଉଛି, ସମୁଦ୍ର ଅଛି, ଶବ୍ଦ ଅଛି, ତ କେମିତି ଜଣାପଡ଼େ? ନଈ ଶାନ୍ତ ଭାବରେ ଗତି କରୁଥାଏ, କାରଣ ସେ ଘାତ ପ୍ରତିଘାତ କିଛି ହେଇନି। ଝରଣା କ'ଣ କରେ ନା, ଯେତେବେଳେ ଉପରୁ ଗଡ଼ିବାକୁ ଲାଗେ, ବହୁତ ସାରା ପଥର, ପାହାଡ଼, ଗଛ ଚେର, ଗଛ ଦେଇକି ଏମିତି ଗତି କରି ଆସେ, ସେ ଯେଉଁ ବାଡ଼େଇ ହେଇକି ଆସେ ତାର ଗୋଟେ ସାଉଣ୍ଡ ସୃଷ୍ଟି, ନାମକରଣ ହେଇଥାଏ ଝରଣାରେ, ଯେ ୟାକୁ ହିଁ ଝରଣା କୁହାଯାଏ। ଯିଏ ଏମିତି ଗଡ଼ି ଗଡ଼ି ଯାଏ, ଆଉ ଯିଏ ସାଧା ଭାବରେ ଆସିଲା ସେ ନଈ ଭଳି ରହିଲା। ତେଣୁ ସେମିତି ମଣିଷ ଯେତେବେଳେ ତା ଘାତ ପ୍ରତିଘାତ ଭିତରେ ତା ସମୟ ସୀମା ଭିତରେ ଗତି କରିଥାଏ, କିଛି ନା କିଛି ଲାଇଫରେ ଚେଞ୍ଜ ହେଇଥାଏ, ଆଉ କିଛି ଗୋଟେ ନୂଆ ଭଗବାନ ତାର ବାଟଟାକୁ ଗୋଟେ ନୂଆ ରୂପରେ ଗଢ଼ି ତୋଳିଥାଏ। ଠିକ୍ କହିଲେ? ଜୟ ହିନ୍ଦ, ଜୟ ଶ୍ରୀ ରାମ।